ବ୍ୟଙ୍ଗ ଗୋସେଇଙ୍କ କଟାକ୍ଷ। ଆଜ୍ଞା ନମସ୍କାର। ବ୍ୟଙ୍ଗ ଗୋସେଇଙ୍କ କଟାକ୍ଷରେ ଆଜି ମୋ ଗାଁ କଥା ଟିକେ ଶୁଣନ୍ତୁ ନା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ବହି ପୃଷ୍ଠାରେ ନାହିଁ, ଗୁଗୁଲ ମ୍ୟାପେ ଥୁଆଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଗାଁ ଭିତରେ କଂକ୍ରିଟ ରୋଡ, ଗାଁ ଭିତରେ କଂକ୍ରିଟ ରୋଡ, ଚାଲିଲେ ମୋଡ଼ି ଭାଙ୍ଗୁଛି ଗୋଡ, ଚାଲିଲେ ମୋଡ଼ି ଭାଙ୍ଗୁଛି ଗୋଡ, ବସନ୍ତ ରୋଗୀ ମୁହଁଟି ପରି ଦିଶଇ ତାର ଦେହଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ସ୍ୱଚ୍ଛ ଭାରତ ଗାଁଟା ହେଲା, ସ୍ୱଚ୍ଛ ଭାରତ ଗାଁଟା ହେଲା, ସବୁରି ଘରେ ପ୍ୟାନ ବସିଲା, ସବୁରି ଘରେ ପ୍ୟାନ ବସିଲା, ସୁକୁଟି ମା ଢାରଟେ ଧରି ଧାଏଁ ସଡ଼କ ମୁହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଫନି ବାତିଆ ଗାଁରେ ହେବା, ଫନି ବାତିଆ ଗାଁରେ ହେବା, ସ୍କୁଲ ପାଚେରି ଭୁଷୁଡ଼ି ଗଲା, ସ୍କୁଲ ପାଚେରି ଭୁଷୁଡ଼ି ଗଲା, ଷଣ୍ଢ ସାଥିରେ ବୁଲା କୁକୁର ଚାଲଇ ଡେଲି ଫାଇଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଗାଁ ପୋଖରୀ ଭରତି ଦଳ, ଗାଁ ପୋଖରୀ ଭରତି ଦଳ, ମିଟିଂ ବସେ ମାଳକୁ ମାଳ, ମିଟିଂ ବସେ ମାଳକୁ ମାଳ, ଛିଣ୍ଡି ପାରୁନି କିଏ କରିବ ଏମ୍ଏଲ୍ଆର୍ କାମଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଗାଁ ଏ ମୁଣ୍ଡେ ସେ ମୁଣ୍ଡେ ଭାଟି, ଗାଁ ଏ ମୁଣ୍ଡେ ସେ ମୁଣ୍ଡେ ଭାଟି ଫାଟି, ଥାନା ବାବୁଙ୍କୁ ମିଳୁଛି ବଟି, ଥାନା ବାବୁଙ୍କୁ ମିଳୁଛି ବଟି, ମାଲ ପିଇକି ବୋବାଲ କଲେ ସରପଞ୍ଚ ହଏ ବାଥୁଆଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଲ୍ୟାଣ୍ଡ ଲାଇନ ଜମାନା ଗଲା, ଲ୍ୟାଣ୍ଡ ଲାଇନ ଜମାନା ଗଲା, ମୋବାଇଲ ଟାୱାର ବସିଲା, ମୋବାଇଲ ଟାୱାର ବସିଲା, ସ୍ମାର୍ଟଫୋନରେ ଚାଟିଂ କରି, ସ୍ମାର୍ଟଫୋନରେ ଚାଟିଂ କରି, ଫେରାର ଲିଙ୍ଗା ଝିଅଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଟଙ୍କିକିଆ ଚାଉଳ ପାଇ, ଟଙ୍କିକିଆ ଚାଉଳ ପାଇ, ଚାଷୀ ଗଲାଣି ଆରାମେ ଶୋଇ, ଚାଷୀ ଗଲାଣି ଆରାମ ଶୋଇ, ଚୌପାହିରେ ଚିଲମ ମାଡ଼, ଚାଲିଛି ଭାଙ୍ଗ ବଟାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ବୋପା କଂଗ୍ରେସ ପୁଅ ବିଜେପି, ବୋପା କଂଗ୍ରେସ ପୁଅ ବିଜେପି, ନାତି ଫୁଙ୍କୁଛି ଶଙ୍ଖକୁ ବସି, ନାତି ଫୁଙ୍କୁଛି ଶଙ୍ଖକୁ ବସି, ଘର ଭିତରେ ବିଧାନସଭା ବସୁଛି ହୋଲ ନାଇଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମୋ ଗାଁ ଗୋହି କେତେ ଖୋଳିବି, ମୋ ଗାଁ ଗୋହି କେତେ ଖୋଳିବି, ଉଜି ନେତାଙ୍କ ସରବ୍ୟ ହେବି, କଙ୍ଗାରୁ କୋଟ ଗାଁରେ କରି ବାସନ୍ଦ କରିଦେବେଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ବହି ପୃଷ୍ଠାରେ ନାହିଁ, ଗୁଗୁଲ ମ୍ୟାପେ ଥୁଆଟି। ଛୋଟ ମୋର ଗାଁଟି। ଜୟ ଜଗନ୍ନାଥ। ବ୍ୟଙ୍ଗ ଗୋସେଇଙ୍କ କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7ଟାରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।